ନମସ୍କାର, ଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରୁ ଅନ୍ୟତମ କବି ବିଷ୍ଣୁ ଦାସଙ୍କ ସମ୍ପର୍କରେ। ଏବେ ଆସନ୍ତୁ ଆରମ୍ଭ କରିବା ଆଲୋଚନାଟି। ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ କବି ବିଷ୍ଣୁ ଦାସ ଏକ ଉଚ୍ଚ କୋଟିର ସର୍ଜନଶୀଳ ପ୍ରତିଭା ଅଟନ୍ତି। କବି ବିଷ୍ଣୁ ଦାସ ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଓ ସପ୍ତଦଶ ଶତାବ୍ଦୀର ଆଦ୍ୟ ଭାଗରେ ଜୀବିତ ଥିଲେ। କେଦାରନାଥ ମହାପାତ୍ରଙ୍କ ଆକଳନ ଅନୁସାରେ ବିଷ୍ଣୁ ଦାସ ଖ୍ରୀଷ୍ଟାବ୍ଦ 1580ରୁ ଖ୍ରୀଷ୍ଟାବ୍ଦ 1610 ମଧ୍ୟରେ ଆବିର୍ଭୂତ ହୋଇଥିଲେ। ପ୍ରାଚୀନ ଓଡ଼ିଆ ସାହିତ୍ୟର କିଛି ଗବେଷକ ତଥା ଆଲୋଚକମାନଙ୍କ ଗ୍ରନ୍ଥରେ ଏକଦା ଉତ୍କଳୀୟ କବି ସମାଜରେ ବିଶେଷ ପ୍ରସିଦ୍ଧି ଲାଭ କରିଥିବା ବିଷ୍ଣୁ ଦାସ ବା ତାଙ୍କର କୌଣସି କୃତିର ନାମ ଉଲ୍ଲେଖ ଦେଖାଯାଏ ନାହିଁ। ତେବେ ଏ କଥା ପ୍ରତିପାଦିତ ଯେ ବିଷ୍ଣୁ ଦାସ ପ୍ରଥମେ ରଣପୁର ସାମନ୍ତ ପାର୍ଥ ଶ୍ରୀଚନ୍ଦନଙ୍କର ଦରବାରୀ କବି ଥିଲେ। ପରବର୍ତ୍ତୀ କାଳରେ ସେ ବାଣପୁର ରାଜା ରଘୁନାଥ ହରିଚନ୍ଦନଙ୍କ ସଭା କବି ଭାବରେ ସ୍ୱୀକୃତି ମଧ୍ୟ ଲାଭ କରିଥିଲେ। ରଘୁନାଥ ହରିଚନ୍ଦନ ସ୍ୱରଚିତ ଲୀଳାବତୀ କାବ୍ୟରେ ବିଷ୍ଣୁ ଦାସଙ୍କ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି, ବିଷ୍ଣୁ ଦାସ ନାମରେ ଏକ କବି, ସେହୁ ଗୀତେ ପୁରାଇଲା ପୃଥିବୀ। ତାଙ୍କୁ ଦେଇବୁ ଭାତ ବର୍ତ୍ତନ, ଅନୁକ୍ଷଣେ କରି ଅତି ଯତନ। ଏପରିକି କବି ବିଷ୍ଣୁ ଦାସ ରାଜା ରଘୁନାଥ ହରିଚନ୍ଦନଙ୍କ କାବ୍ୟଗୁରୁ ମଧ୍ୟ ଥିଲେ। ଏହି ପ୍ରସଙ୍ଗଟି ଲୀଳାବତୀ କାବ୍ୟରେ ରାଜା ହରିଚନ୍ଦନ ବର୍ଣ୍ଣନା କରୁଛନ୍ତି। କବି ରଘୁନାଥ ହରିଚନ୍ଦନ ଲେଖୁଛନ୍ତି, ତାଙ୍କଠାରୁ ମୁଁ କଲି ଶିକ୍ଷା ବିଧି, ଯେଉଁ ପ୍ରକାରେ ଗୀତ ପଦ ସାଧି। ଅଳଙ୍କାରାଦି ଗୀତ ଦୋଷ ଗୁଣ, ପଦ ସନ୍ଦର୍ଭାଦି ଯେତେ ଲକ୍ଷଣ, ଯେଉଁ ପ୍ରକାରେ କଲେ ହୁଏ ଗୀତ, ଯେଉଁ ପ୍ରକାରେ ହୁଏ କବିତ୍ୱ। ତତ୍କାଳୀନ ଗଡ଼ଜାତ ଗୁଡ଼ିକରେ ବିଷ୍ଣୁ ଦାସଙ୍କ କବି ପ୍ରସିଦ୍ଧି ପ୍ରଚାରିତ ଥିଲା। କବି ବିଷ୍ଣୁ ଦାସଙ୍କ ପ୍ରକାଶିତ ରଚନାବଳୀ ମଧ୍ୟରେ ପ୍ରେମଲୋଚନା କାବ୍ୟ ସର୍ବୋତ୍ତମ ଥିଲା। ସମାଲୋଚକ ସୁରେନ୍ଦ୍ର ମହାନ୍ତିଙ୍କ ଭାଷାରେ, ନରସିଂହ ସେଣଙ୍କ କାବ୍ୟ ପରିମଳାରେ ସଂସ୍କୃତ କାବ୍ୟଧାରାରେ କ୍ଷୀଣ ପ୍ରଭାବ ବିଷ୍ଣୁ ଦାସଙ୍କ କାବ୍ୟରେ କ୍ରମବର୍ଦ୍ଧିତ ହୋଇଥିଲା। ଓଡ଼ିଆ କାବ୍ୟର ଅନାଳଙ୍କାରିକ ଗୁଣପ୍ରଧାନ ରୀତି ସଂସ୍କୃତ ଆଳଙ୍କାରିକ କାବ୍ୟ ପରମ୍ପରା ଦ୍ୱାରା ସମନ୍ୱିତ ହେବାର ସନ୍ଧିକ୍ଷଣରେ କବି ବିଷ୍ଣୁ ଦାସଙ୍କୁ ସ୍ଥାପିତ କରାଯାଇପାରେ। ଓଡ଼ିଆ କାବ୍ୟରେ ଆଳଙ୍କାରିକ ଯୁଗର ଆରମ୍ଭରେ ତେଣୁ ବିଷ୍ଣୁ ଦାସ ଏକାନ୍ତ ଭାବରେ ସ୍ମରଣୀୟ ଅଟନ୍ତି। ସେହି ଦୃଷ୍ଟିରୁ ବିଷ୍ଣୁ ଦାସଙ୍କ ପ୍ରେମଲୋଚନା ଓଡ଼ିଆ କାବ୍ୟର ଅଭିବ୍ୟକ୍ତିରେ ଏକ ଉଲ୍ଲେଖଯୋଗ୍ୟ ସ୍ଥାନ ଦାବି କରେ। ସଂସ୍କୃତ କାବ୍ୟଧାରାର ପ୍ରଭାବ ଏହି କାବ୍ୟରେ ବିଶେଷ ଭାବରେ ଲକ୍ଷଣୀୟ। ମୁଖ୍ୟତଃ ସଂସ୍କୃତ ମହାକବି ଶ୍ରୀହର୍ଷଙ୍କ କୃତ ନୈଷଧ୍ୟ ଚରିତକୁ ଆଦର୍ଶ ଭାବରେ ଗ୍ରହଣ କରି କବି ଓଡ଼ିଆ କାବ୍ୟ ରଚନା ଶୈଳୀରେ ପରିବର୍ତ୍ତନ ଆଣିଥିଲେ। ପ୍ରେମଲୋଚନା କାବ୍ୟଟି 20 ଛାନ୍ଦ ବିଶିଷ୍ଟ ରଚନା। ଆଉଥରେ କହିଦେଉଛି, ପ୍ରେମଲୋଚନା କେତେ ଛାନ୍ଦ? 20 ଛାନ୍ଦ ବିଶିଷ୍ଟ ରଚନା ଅଟେ। କାବ୍ୟର ନାୟକ ହେଉଛନ୍ତି ମଧୁବତୀପୁରର ରାଜା ସୁଧାକର ଓ ପଦ୍ମାକର ଦେଶ ରାଜା ସୁଧାଂଶୁଙ୍କ କନ୍ୟା ପ୍ରେମାଲୋଚନା କାବ୍ୟର ନାୟିକା ଅଟନ୍ତି। କାବ୍ୟର ପ୍ରଥମ ଛାନ୍ଦଟି ମାଳବ ଗୌଡ଼ ରାଗରେ ରଚିତ ଅଟେ। କାବ୍ୟର ପ୍ରାରମ୍ଭରେ କବି ଲେଖୁଛନ୍ତି, ଜୟତୁ ଜୟ ଜଗନ୍ନାଥ ନୀଳଗିରି ପରସ୍ଥିତି, କରୁଣା ସାଗର କମଳାପତି କମଳ ଦଳ ଲୋଚନା କୃତି, ଅଘ ଅନ୍ଧାର ପୂର୍ଣ୍ଣଚନ୍ଦ୍ର ମୁଖ, ଯୋଗୀ ଜନଙ୍କର ହୃଦୟ ସୁଖ, ଭକ୍ତଜନଙ୍କ ଭଗ୍ନ ଜନ୍ମ ରୂପ ଅତି ସଂକୁଳ ଅମଳ ତାପ, ମାନସ ସରସିଜ ମଧୁକର, ମାନସ ମୁଜ ମାନସ ମୁଦ ମୁଦ୍ନି ଜନର, ଶରଣ ତାରଣ ବାନା ଉଦେଜର, ଶରଣ ପଶିଛି ଆପଦହର, ନିଗମ ରୂପ ନିଗମ ରୂପ ରୂପ ନିଗମତା, ଏକୁ ଅନେକ ଜଗତ ପିତା, ଏମନ୍ତ ସ୍ୱାମୀ ଥାଉଁ ଭବେ ଜନ, ଚରଣ ପଦ୍ମେ ନଦେନ୍ତି ମନ, ଶରଣ ପଶି ମୁଁ ବିଷ୍ଣୁ ଦାସ, ପ୍ରେମଲୋଚନା ବିଳାସ ରସ। କବି ବିଷ୍ଣୁ ଦାସ ନିଜ କାବ୍ୟର ଦୋଷାଦୋଷ ନ ଧରିବା ପାଇଁ ବିଜ୍ଞଜନ ମଣ୍ଡଳୀକୁ ନିବେଦନ କରି କହୁଛନ୍ତି, କହଏ କଥା ଲହସେ ଏକ ରସ, ପଣ୍ଡିତ ଜନେ ନଧର ଦୋଷ, କଳଙ୍କ ଥିଲେ ହେଁ ରଜନୀକର, ତେବେ ହିଁ ସୁଖ ବହନ୍ତି ନର, ଦେବତାମାନେ ହିଁ କରନ୍ତି ପାନ, ଦୟାକରି ଶିବ ଇଚ୍ଛେ ଲାଞ୍ଛନ, ତେଣୁ ମୋହର ସୁଜ୍ଞଜନ ଭୟେ କିଞ୍ଚିତ ଭାବେ ନ ପଶ ଦେହେ, ଖଳ ଅନଳ ଜଳାନ୍ତରେ ମୁହିଁ ସୁଜ୍ଞ ଜନେ ସଦା ଭୟ କରଇ। ରସିକ ଜନଙ୍କ ସୁରସ ଆସେ, କହିବି ଗୀତ ଛାନ୍ଦ ପ୍ରକାଶେ। ଏହି କାବ୍ୟର ବିଷୟବସ୍ତୁ ହେଉଛି ଯେ ପଶ୍ଚିମ ଭୂଭାଗର ପଦ୍ମାକର ନାମକ ରାଜ୍ୟର ସୁଧାଂଶୁ ନାମକ ରାଜା ଥିଲେ। ତାଙ୍କ ପାଟରାଣୀଙ୍କ ନାମ ପଦ୍ମାବତୀ ଅଟେ। ରାଣୀ ପଦ୍ମାବତୀଙ୍କ ଗର୍ଭରୁ ପ୍ରେମଲୋଚନ ନାମକ କନ୍ୟା ଜନ୍ମ ହୋଇଥିଲେ। ସମୟ କ୍ରମେ ସେ ଯୌବନରେ ପଦାର୍ପଣ କଲେ ଏବଂ ତାଙ୍କର ଅପରୂପ ସୌନ୍ଦର୍ଯ୍ୟ, ଏତେ ସୌନ୍ଦର୍ଯ୍ୟର ଅଧିକାରିଣୀ ଥିଲେ ଯେ ସମସ୍ତେ ତାଙ୍କୁ ଦେଖିବା ପାଇଁ ଯେଉଁ ମନରେ ଗୋଟେ ଲୋଭ ଥାଏ, ସେ ଟାଇପ୍ର ଲୋଭ ସମସ୍ତଙ୍କ ମନରେ ଥିଲା। ତାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ, କାରଣ ସେ ବହୁତ ଅପରୂପ ସୌନ୍ଦର୍ଯ୍ୟର ଅଧିକାରିଣୀ ଥିଲେ। ଏକରେ ରାଜଜେମା ଅଟନ୍ତି। ପ୍ରେମଲୋଚନାର ଯୌବନକାଳୀନ ଅଙ୍ଗ ଶୋଭାକୁ ବର୍ଣ୍ଣନା କରିବାକୁ ଯାଇ କବି ଲେଖୁଛନ୍ତି, 10 ବରଷ ବଳିଲା ହରିଣୀ ଦୃଶା, ପ୍ରବେଶ ହୋଇଲା ଯୁବାସନ୍ଧି ସୁଦୃଶା। ବଳିଲା ନୟନ ବେନି କୋଣେ ଚାହିଁବା, ବଢ଼ିଲା ସୁସ୍ୱରତା କୋମଳେ କହିବା। ରଙ୍ଗ ଲୋଚନ ଯୌବନ ମଦିରା ମତେ, ଅଳକା ସ୍ଥାନ ଶୋହିଲା ଗଣ୍ଡ ସଙ୍ଗତେ। ଉରଜ ସ୍ଥଳେ ତାର ଆଚ୍ଛାଦେ ବାସ, କାମ ଅନୁକୂଳ ବାସ ବେଶ ପ୍ରକାଶ। ରୋମା ବଳି ମାଳି ତାର ଦିଶିଲା ଚାରୁ, ଅଳିଲତା ଜାତ କି କନକଲତାରୁ। ନିତମ୍ବ ବଢ଼ିଲା କଟି ଦୁର୍ବଳତାରୁ, ତ୍ରିବଳି ବଳିଣ ଦିଶେ ବର୍ତ୍ତୁଳଉରୁ। ଏକଦା କ'ଣ ହେଇଛି ନା, ବସନ୍ତ ଋତୁର ସମାଗମ କାଳରେ ପ୍ରେମଲୋଚନା ସଖୀମାନଙ୍କ ଗହଣରେ ଉପବନେ ବିହାର କରୁଥିଲେ। ଏହାପରେ ସେ ଜଳକ୍ରୀଡ଼ା କରିବା ପରିପ୍ରେକ୍ଷୀରେ ଏକ ସୁନ୍ଦର ମଧୁର ଭାଷିଣୀ ହଂସୀକୁ ଅବଲୋକନ କଲେ। ଏହି ସମୟରେ ପ୍ରେମଲୋଚନା କୁନ୍ତଳା ନାମ୍ନୀ ସହଚରୀକୁ ହଂସଟିକୁ ଧରି ଆଣିବା ପାଇଁ ଅନୁରୋଧ କଲେ। ସଖୀ କୁନ୍ତଳା ହଂସଟିକୁ ଧରି ଆଣି ପ୍ରେମଲୋଚନାଙ୍କୁ ଅର୍ପଣ କଲେ। ଏହାପରେ ପ୍ରେମଲୋଚନା ରତ୍ନ ମନ୍ଦିରରେ ଗଜଦନ୍ତ ପଲଙ୍କରେ ବସି ହଂସୀଠାରୁ ବହୁ ଦେଶର ନାମ ସମ୍ପର୍କରେ ଅବଗତ ହେଲେ। ରାଜକୁମାରୀ ପ୍ରେମଲୋଚନା ହଂସୀଟିକୁ ବିଭିନ୍ନ ରାଜକୁମାରଙ୍କ ପ୍ରସଙ୍ଗ ଜିଜ୍ଞାସା କରିବାରୁ ହଂସୀ ମଧୁବତୀପୁରର ରାଜକୁମାର ସୁଧାକରଙ୍କ ନାମ ପ୍ରକାଶ କରିଛନ୍ତି। ଏହାପରେ ପ୍ରେମଲୋଚନା ସୁଧାକରଙ୍କୁ ବର ରୂପେ ପାଇବାକୁ କାମନା କରିଛନ୍ତି ଏବଂ ଶିବଙ୍କର ଆରାଧନାରେ ବ୍ରତୀ ହୋଇଛନ୍ତି। ଠିକ୍ ସମୟରେ ଉଭୟଙ୍କ ସ୍ୱୟଂବର ସମ୍ପାଦିତ ହୋଇଛି। କିନ୍ତୁ ଏହାପରେ ଏକ ଗନ୍ଧର୍ବ ସୁଧାକରଙ୍କୁ ହତ୍ୟା କରି ପ୍ରେମଲୋଚନାଙ୍କୁ ଅପହରଣ କରିବାକୁ ଉଦ୍ୟମ କଲାବେଳେ ରାଜକୁମାର ସୁଧାକର ଗନ୍ଧର୍ବକୁ ଯୁଦ୍ଧରେ ପରାସ୍ତ କଲେ ଏବଂ ତାହାକୁ 7 ବେଣ୍ଟିଆ କରି ଛାଡ଼ି ଦେଇଥିଲେ। ଗନ୍ଧର୍ବ ଏଥିରେ ବିଶେଷ ଅପମାନିତ ହୋଇଛନ୍ତି ଏବଂ ଇନ୍ଦ୍ରଦେବକୁ ଯାଇକି ଜଣାଇଛନ୍ତି। ତେବେ ଦେବରାଜ ଇନ୍ଦ୍ର ଗନ୍ଧର୍ବଙ୍କର ଦୁର୍ଦ୍ଦଶାକୁ ଅନୁଭବ କରି ନାୟିକା ପ୍ରେମଲୋଚନା ଓ ନାୟକ ସୁଧାକର ମଧ୍ୟରେ 14 ମାସ ପର୍ଯ୍ୟନ୍ତ ବିଚ୍ଛେଦ ଘଟିବ ବୋଲି ଅଭିଶାପ ଦେଇଛନ୍ତି। ଇନ୍ଦ୍ରଙ୍କର ଅଭିଶାପ ନାୟକ ସୁଧାକର ପ୍ରେମଲୋଚନାଠୁ ବିଚ୍ଛିନ୍ନ ହୋଇଗଲେ, କାହିଁକିନା ତାଙ୍କ ଅଭିଶାପ ତ ଫଳିବ ଯେମିତି ହେଲେ ନା। ବହୁ ଦେଶ ବୁଲି ବୁଲି ପରିଶେଷରେ ସିଂହଳ ଦ୍ୱୀପରେ ଯାଇକି ପହଞ୍ଚିଲେ। ଏଣେ ପ୍ରେମଲୋଚନା ସୁଧାକରର ବିଚ୍ଛେଦରେ ଗଭୀର ଭାବରେ ମର୍ମାହତ ହୋଇଛନ୍ତି। ସେହିପରି ପ୍ରିୟତମା ପ୍ରେମଲୋଚନାର ବିରହ ଜ୍ୱାଳାରେ ନାୟକ ସୁଧାକର ମଧ୍ୟ ଗଭୀର ଦୁଃଖ ପାଇଛନ୍ତି। ପରିଶେଷରେ ପ୍ରଭୁ ରାମଚନ୍ଦ୍ର ନାୟକ ସୁଧାକରଙ୍କ ଗଭୀର ଭକ୍ତି ଭାବନା ଏବଂ ପ୍ରାର୍ଥନାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଇନ୍ଦ୍ରଙ୍କ ଅଭିଶାପକୁ ଏଡ଼ାଇ ଦେଇଛନ୍ତି। ଫଳରେ ନାୟକ ଓ ନାୟିକାଙ୍କର ମିଳନ ଘଟିଛି। ଉଭୟ ନାୟକ ନାୟିକାଙ୍କର ମିଳନ, ବିଚ୍ଛେଦ, ପୁନର୍ମିଳନ ହେଉଛି ପ୍ରେମଲୋଚନା କାବ୍ୟର ଉପଜୀବ୍ୟ। ଏହି କାବ୍ୟରେ ରାମଚନ୍ଦ୍ରଙ୍କୁ ନାୟକ ସୁଧାକର ଯେଉଁ ସ୍ତୁତି କରିଛନ୍ତି ତା ବେଶ ଭକ୍ତି ରସାତ୍ମକ। ଆସନ୍ତୁ କିଛି ଆଲୋଚନା କରିବା। ସେ ସ୍ତୁତି କରିଛନ୍ତି, ଜୟ ଜୟ ରଘୁବଂଶ କମଳ କାନନ, କଳ୍ପିତ କୋଟି ତପନ ପ୍ରସନ୍ନ ବଦନ ଯେ, ଚକର ଚନ୍ଦ୍ରଲୋଚନ ଚନ୍ଦ୍ର ଶିରୋମଣି, ପ୍ରାଣପ୍ରିୟ ପ୍ରିୟ ଜର ଜନକ ଦୁଲଣୀ ହେ, ପୂର୍ବଜନ୍ମ ତପୟକ ପତିବ୍ରତ ଫଳୁ, ଏକପତ୍ନୀ ବ୍ରତଧାରୀ ପରମ ଦୟାଳୁ ହେ, ଦଶ କନ୍ଧର କନ୍ଧ କଦଳୀ ହତବାତ, ଜଗତ କାରଣେ ଚତୁର୍ଦ୍ଦଶ ଭୋବିନାଥ ହେ, କୌଶଳ ରାଜ୍ୟେ ନରେଶ ମାରିଚ ନାଶନ, ତାଟକୀ ସହିତେ ବାହୁ ସୁବାହୁ ଛେଦନ ହେ, ଗୌତମ ପତ୍ନୀ ପାଷାଣରୁ ଦେହଦାତା, ଲଙ୍କେଶ ଭଗିନୀ ନାସା ଶ୍ରବଣ ଛେଦନ୍ତା ହେ, ନମ ରଘୁନାଥାୟ ନାୟକ ଚାପଧାର, ନମ ରଘୁନାଥାୟ ଜାନକୀ ଜୀବେଶ୍ୱର ହେ, ନମ ରଘୁନାଥାୟ ନରକ ନିଶି ରବି, ନମ ରଘୁନାଥାୟ ତାରକ ମହାହବି ହେ, ନମ ରଘୁନାଥ ଶିବ କୋଦଣ୍ଡ ଖଣ୍ଡନ, ନମୋ ରଘୁନାଥ ଶ୍ୟାମ ସୁନ୍ଦର ସୁବର୍ଣ୍ଣ ହେ। ଜାନକୀ ବିଚ୍ଛେଦ ଜାଣି ଅଛ ପୂର୍ଣ୍ଣ କରି, ଅଧିକ କିବା କହିବି ବେଦନା ବିଚାରି ହେ। ପ୍ରେମଲୋଚନା କାବ୍ୟରେ ଋତୁ ବର୍ଣ୍ଣନା ମଧ୍ୟ ବେଶ ମଞ୍ଜୁଳ ଭାବରେ ସମ୍ପାଦିତ ହୋଇଛି। ବସନ୍ତ ଋତୁ ବର୍ଣ୍ଣନା କରିବାକୁ ଯାଇ କବି କହୁଛନ୍ତି, ବସନ୍ତ ବର୍ଣ୍ଣନା ରସ ନୋହିଲାକ ଅବଶେଷ, ଗୀତରସ ଛାନ୍ଦ ଲମ୍ବ ବିମନ କରେ। ତେଣୁକରି ଆନଛନ୍ଦ କହିବି ବସନ୍ତ, କବି ପରମ୍ପରା ଭାବ ରଖିବି ତୁରେ। କେଉଁ ବେଳା ବିରହେ କରି ପୂଜା କଲେ ବନେ ଫୁଲ ସାୟକ ଧାରୀ। ଏଇଟା ଅଷ୍ଟମ ଛାନ୍ଦରୁ ଆସିଛି। ଠିକ୍ ସେହିପରି ଦଶମ ଛାନ୍ଦରେ ବସନ୍ତ ବର୍ଣ୍ଣନା ବେଶ ମନୋରମ ଭାବରେ ବର୍ଣ୍ଣିତ ହୋଇଛି। କବି ଲେଖୁଛନ୍ତି, ଏମନ୍ତେ ବସନ୍ତ ପ୍ରବେଶେ ରାଜନ ଜଗତିରେ କରି ବିଜୟେ, ଦରସେ ଦିଗନ୍ତ ପୁର ସମନ୍ତତ ମନେ ଆନନ୍ଦ ଜାତ ହୁଏ। ଦେଖନ୍ତି ଗୃହ ଗୃହକେ ପୁର ଶୋଭା, ଉତ୍ତମ ଆରାମ ଅତି ମନୋରମ କୁଟିମ ମୁନି ମନୋଲୋଭା। ଠିକ୍ ସେହିପରି ଊନବିଂଶ ଛାନ୍ଦରେ ବିରହୀ ନାୟକ ସୁଧାକରର ଦୃଷ୍ଟିରେ ଆଷାଢ଼ର ବର୍ଣ୍ଣନା ଏକାନ୍ତ ହୃଦୟ। କବି ଲେଖୁଛନ୍ତି, ଏମନ୍ତ ସଘନ ଘେନି ପ୍ରୟୋଦ କାଳ, ପରବାସୀ ହତ ବିରହିଣୀ ଅନଳ। ପଶ୍ଚିମ ଗିରି ଉପରେ ଆସନ କଲା, ନିଷ୍ଠୁରୀ ନିଷ୍ଠୁର ସଙ୍ଗତେ ପଡ଼ିଲା। ନିଷ୍ଠୁର ଜିମୁତ ପୁରୁମତ୍ତ ମୟୂର, ଶିଖାଇଲା ପ୍ରଥମେ ନିଷ୍ଠୁର ଉତ୍ତର। ତେଣୁ ସେ ନିଷ୍ଠୁର ନବଘନ ଘୋଷିଲା, ଦୈବ ସେ ବିରହୀଙ୍କ ସାର ନାସିଲା। ମାର ବୋଲି ଭାସିଲା ପ୍ରକଟ ତଡ଼ିତ, ଦନ୍ତ ପନ୍ତି ଦିଶିଲାଟି ବଳାକା ୟୁଥ। କୋଦଣ୍ଡ ଧଇଲା କୋଳେ ଛନ୍ଦ୍ର କୋଦଣ୍ଡ, ନିରୂପଣ କଲା ତେଣୁ ବିଶିଖ ରୁଣ୍ଡ। କୋପେ ପ୍ରଖର ନିଶ୍ୱାସ ସମୀର କିସେ, ଲୋହିତ ଭୁଜ କୋଦଣ୍ଡ ଭୁଜଦଣ୍ଡ କିସେ। ନବ ଅମ୍ବୁ ପ୍ରକାଶିଲା ଅବନୀ ପରେ, ବିରହିଣୀ ବିରହୀଙ୍କ ବିଷ ଆକାରେ। ବିଷ୍ଣୁ ଦାସଙ୍କ କାବ୍ୟରେ ପ୍ରକୃତି କେବଳ ଏକ ବର୍ଣ୍ଣାଢ୍ୟ ଚିତ୍ରପଟ ନୁହେଁ, ଏହା ଏହି ପରିପ୍ରେକ୍ଷୀରେ ସୁରେନ୍ଦ୍ର ମହାନ୍ତି କହୁଛନ୍ତି, ଏହା ମଧ୍ୟ ମାନବୀୟ ଆନନ୍ଦ, ବେଦନା, ଆକୁଳତା ସ୍ଥିତିର ଏକ ସମ୍ବେଦନଶୀଳ ପୃଷ୍ଠଭୂମିରେ ପରିଣତ ହୋଇଛି। ଊନବିଂଶ ଛାନ୍ଦରେ ନାୟକ ସୁଧାକରର ବିରହ ବିଧୁରିତ ଦୃଷ୍ଟିରେ ଆଷାଢ଼ର ବର୍ଣ୍ଣନା ଓଡ଼ିଆ କାବ୍ୟ ସାହିତ୍ୟରେ ସମ୍ପୂର୍ଣ୍ଣ ଅନବଦ୍ୟ। ଏଇଟା କୋଶ୍ଚିନ୍ ଆସିପାରେ, କେଉଁ ଛାନ୍ଦରେ କ'ଣ ବର୍ଣ୍ଣନା କରାଯାଇଛି? ପ୍ରେମଲୋଚନା କାବ୍ୟରେ ପ୍ରାକୃତ କବି ହାଳଙ୍କର ଗାଥା ସପ୍ତସତୀର ପ୍ରଭାବ ପରିଲକ୍ଷିତ ହୁଏ। ଆଉଥରେ କହିଦେଉଛି, ପ୍ରେମଲୋଚନା କାବ୍ୟରେ ପ୍ରାକୃତ କବି ହାଳଙ୍କର ଗାଥା ସପ୍ତସତୀର ପ୍ରଭାବ ପରିଲକ୍ଷିତ ହୁଏ। ବିଷ୍ଣୁଦାସ ପ୍ରେମଲୋଚନା କାବ୍ୟରେ ଯେଉଁ ରାଗରାଗିଣୀ ବ୍ୟବହାର କରିଛନ୍ତି, ସେ ବିଷୟରେ ଆସନ୍ତୁ କିଛି ଆଲୋଚନା କରିବା। ତାଙ୍କର କେତୋଟି ଛାନ୍ଦ? 20ଟି ଛାନ୍ଦ ମୁଁ କହିଥିଲି ପୂର୍ବରୁ। ଏବେ କହିବା କେଉଁ ଛାନ୍ଦରେ କବି କ'ଣ ବ୍ୟବହାର କରିଛନ୍ତି, କେଉଁ ରାଗରାଗିଣୀର। ପ୍ରଥମ ଛାନ୍ଦ ମାଳବ ଗୌଡ଼, ଦ୍ୱିତୀୟ ଛାନ୍ଦ ଗୁଜରୀ, ତୃତୀୟ ଛାନ୍ଦ ମାଳବ, ଚତୁର୍ଥ ଛାନ୍ଦ ମଙ୍ଗଳ ଗୁଜରୀ, ପଞ୍ଚମ ଛାନ୍ଦ ମଙ୍ଗଳ ଗୁଜରୀ, ଷଷ୍ଠ ଛାନ୍ଦ ବରାଡ଼ି, ସପ୍ତମ ଛାନ୍ଦ ମଙ୍ଗଳ, ଅଷ୍ଟମ ଛାନ୍ଦ ଚୋଖୀ ସପନ ଚେତିଆ ବାଣୀରେ ଗାଇବ, ନବମ ଛାନ୍ଦ କଳସ, ଦଶମ ଛାନ୍ଦ ଆଦ୍ୟ ମଗୁସୁର ବାଣୀରେ ଗାଇବ, ଏକାଦଶ ଛାନ୍ଦ ଚନ୍ଦ୍ରାବତୀ ସ୍ୱୟଂବର ବାଣୀରେ ଗାଇବ, ଦ୍ୱାଦଶ ଛାନ୍ଦ କଲ୍ୟାଣ ଆହାରୀ, ତ୍ରୟୋଦଶ ଛାନ୍ଦ ବଙ୍ଗଳାଶ୍ରୀ, ଚତୁର୍ଦ୍ଦଶ ଛାନ୍ଦ କୌଶିକ, ପଞ୍ଚଦଶ ଛାନ୍ଦ ମଙ୍ଗଳ ଗୁଜରୀ, ଷୋଡ଼ଶ ଛାନ୍ଦ ପାହାଡ଼ିଆ କେଦାର, ସପ୍ତଦଶ ଛାନ୍ଦ କେଦାର, ଅଷ୍ଟାଦଶ ଛାନ୍ଦ ମଙ୍ଗଳ ଗୁଜରୀ, ଊନବିଂଶ ଛାନ୍ଦ ବିଚିତ୍ର ଦେଶାକ୍ଷ, ବିଂଶ ଛାନ୍ଦ ମଙ୍ଗଳ ଧନାଶ୍ରୀ। ଏବେ ଆସନ୍ତୁ ଆଲୋଚନା କରିବା କବି ବିଷ୍ଣୁ ଦାସଙ୍କର ଅନ୍ୟତମ ରଚନା ସମ୍ପର୍କରେ। ତାଙ୍କର ଶକୁନ୍ତଳା ଚରିତ ଅନ୍ୟତମ ରଚନା। ଏହା 13 ଛନ୍ଦ ବିଶିଷ୍ଟ ଏକ ପୌରାଣିକ କାବ୍ୟ। କାବ୍ୟର ଆରମ୍ଭରେ କବି ବିଷ୍ଣୁଦାସ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା ଗାନ କରିଛନ୍ତି। ତାଙ୍କ ଭାଷାରେ, ନମୋ ଜଗନ୍ନାଥ ସିନ୍ଧୁ କାଟ୍ୟମ୍ବର ଚନ୍ଦ୍ର, ନୀଳାଞ୍ଚଳ ବନବାସୀ କ୍ଷମତା ପାରିନ୍ଦ୍ର ହେ। ତନୁ ନିନ୍ଦା କରଇ ସଜଳ ସାନ୍ଦ୍ର ଘନ, ନମନ୍ତେ ବୋ ବିଭ ପୁରୁଷୋତ୍ତମ ରାଜନ ହେ। ବେଦସ୍ତୁତି ପୁରାଣ ଆଗମ ମାନ ଯେତେ, ହୋଇଛନ୍ତି କହୁଛନ୍ତି ଯେତେ ଏ ଜଗତେ ହେ। ବ୍ରହ୍ମା ଶିବ ଆଦି ସକ୍ୟ ନୋହିଛି ସଂସାର, ଶ୍ରୀଚରଣ ରେଣୁର ମହିମା କହିପାରେ ହେ। ଏଣୁକରି ଅଭରସା ସଖ୍ୟା ମୁହିଁ କଲି, ମହିମା କହିବା ପଥେ ମନକୁ ମୁଁ ନେଲି। 13 ଛାନ୍ଦ ବିଶିଷ୍ଟ ଏହି କାବ୍ୟର ବିଷୟବସ୍ତୁ ଅସମ୍ପୂର୍ଣ୍ଣ ପରି ମନେ ହୁଏ, କାରଣ କାବ୍ୟର ଶେଷ ଛାନ୍ଦରେ ବର୍ଣ୍ଣନା କରାଯାଇଛି ଯେ ହସ୍ତିନାପୁର ନରେଶ ଦୁଷ୍ମନ୍ତ ଆଶ୍ରମ କନ୍ୟା ଶକୁନ୍ତଳାଙ୍କ ଅସାମାନ୍ୟ ସୌନ୍ଦର୍ଯ୍ୟକୁ ଅବଲୋକନ କରି ତାଙ୍କୁ ପତ୍ନୀ ରୂପରେ ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ଉଭୟଙ୍କର ମିଳନରେ ବିଳମ୍ବ ଘଟିଛି। ସୁତରାଂ ନାୟକ ଦୁଷ୍ମନ୍ତଙ୍କ ମନରେ ବିରହର ଚିନ୍ତା ବଢ଼ିଯାଇଛି। ମାତ୍ର ଏତିକିରେ କାବ୍ୟର ବିଷୟବସ୍ତୁର ପରିସମାପ୍ତି ଘଟିଛି। ତ ତେଣୁ କାବ୍ୟର ବିଷୟବସ୍ତୁ ଅସମ୍ପୂର୍ଣ୍ଣ ପରି ମଧ୍ୟ ମନେ ହେଉଛି। ଶକୁନ୍ତଳା ଚରିତ କାବ୍ୟରେ କବି ବିଷ୍ଣୁଦାସ ଯେଉଁ ରାଗରାଗିଣୀ ବ୍ୟବହାର କରିଛନ୍ତି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ଛାନ୍ଦ ସଙ୍ଗମ ତିଆରି ଗୁଜରୀ ବାଣୀରେ ଗାଇବ। ଦ୍ୱିତୀୟ ଛାନ୍ଦ ମଙ୍ଗଳ। ତୃତୀୟ ଛାନ୍ଦ ମଙ୍ଗଳ ଗୁଜରୀ। ଚତୁର୍ଥ ଛାନ୍ଦ ବିଚିତ୍ର ଦେଶାକ୍ଷ। ପଞ୍ଚମ ଛାନ୍ଦ ଚିନ୍ତା ଦେଶାକ୍ଷ। ଷଷ୍ଠ ଛାନ୍ଦ ବରାଡ଼ି। ସପ୍ତମ ଛାନ୍ଦ ଗୁଜରୀ। ଅଷ୍ଟମ ଛାନ୍ଦ କେଦାର ଚକ୍ରକେଳି ବାଣୀରେ ଗାଇବ। ନବମ ଛାନ୍ଦ ଗୁଜରୀ। ଦଶମ ଛାନ୍ଦ କେଦାର କାମୋଦି। ଏକାଦଶ ଛାନ୍ଦ ବରାଡ଼ି। ଦ୍ୱାଦଶ ଛାନ୍ଦ ଉଦ୍ଧବ ଚଉତିଶା ବାଣୀରେ ଗାଇବ। ତ୍ରୟୋଦଶ ଛାନ୍ଦ ଆହାରୀ। କବି ବିଷ୍ଣୁ ଦାସ ଅଳଙ୍କାର ଉପରେ ପ୍ରାଧାନ୍ୟ ଦେଲା ପରି ମନେ ହୁଏ, କାରଣ ଅଳଙ୍କାର ରହିତ କାବ୍ୟକୁ ସେ ଦୂରରୁ ନମସ୍କାର କରିଛନ୍ତି। ତେବେ ତାଙ୍କ ଭାଷାରେ କାବ୍ୟମାନଙ୍କର ସର୍ବ ଅର୍ଥ ସଂଘନନ ନିରନ୍ତନ ନାନା ରସମାନେ ଖଞ୍ଜିଦି ନହେ। ଉପାଦୟ ଗୁଣମାନ ଶୌର୍ଯ୍ୟ ପରାଏ କୋଣମାନ କାଶ ଖଞ୍ଜି ତଥି ଆଦି ପ୍ରାୟ ହେ। ରୀତିମାନ ସମସ୍ତ ଅବୟବ ତାହାର କୁଣ୍ଡଳ କଟକାଦି ଭୂଷଣ ଅଳଙ୍କାର ଯେ। ଏଣୁ ଅଳଙ୍କାର ଅନୁଯାୟୀ କାବ୍ୟ ସାର, ଅଳଙ୍କାର ରହିତ କାବ୍ୟକୁ ନମସ୍କାର ହେ। ଇଚ୍ଛାବତୀ କାବ୍ୟଟି କବିଙ୍କର ଅନ୍ୟତମ ରଚନା ଅଟେ। ଏହା ଅପ୍ରକାଶିତ। ଏହା ଏକ କାଳ୍ପନିକ କାବ୍ୟ। ଏହାର ପୋଥି ଉତ୍କଳ ବିଶ୍ୱବିଦ୍ୟାଳୟ ସଂଗ୍ରହାଳୟ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସଂଗ୍ରହାଳୟରେ ଗଚ୍ଛିତ ଅଛି। କେଉଁଠି କେଉଁଠି? ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଏହା ଏକ ମିଳନାତ୍ମକ ପ୍ରେମାଖ୍ୟାନମୂଳକ କାବ୍ୟ ଅଟେ। ଶୃଙ୍ଗାର ରସ ଏହାର ମୁଖ୍ୟ ରସ। ଏହା ଏକ କେଳି ରସ ପ୍ରକ୍ଷେପକ କାବ୍ୟ। ତେଣୁ କବି ଲେଖୁଛନ୍ତି, ବର୍ଣ୍ଣବୀ ଇଚ୍ଛାବତୀ କେଳି ରସ ନଧର ଜନେ ମୋହର ଦୋଷ, ରସିକ ଜନଙ୍କ ଆନନ୍ଦ ପାଇଁ ଭାଷା ମୋତେଣ ଦେଇଛି ଭସାଇ। ଏହି କାବ୍ୟରେ ନୀଳାଚଳ ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ତେବେ ଏହି କାବ୍ୟର ପ୍ରତ୍ୟେକ ଛାନ୍ଦରେ କବି ନିଜକୁ ବିଷ୍ଣୁ ଦାସ, ଶିଶୁ ବିଷ୍ଣୁ ଦାସ, ଘନ ବିଷ୍ଣୁ ଦାସ ରୂପେ ଅଭିହିତ କରିଛନ୍ତି। ଦେଖିବା, ନୀଳାଚଳପତି ପଦ ପଙ୍କଜ ଚରଣେ ନୃତ୍ୟମତେ ଜୟ ଛାନ୍ଦ ବିଷ୍ଣୁ ଶୁଭ ଖାଣେ ହେ। କଂସ ମାରି କେଳି କଲେ ମଥୁରାପୁରୀ, ଶିଶୁ ବିଷ୍ଣୁ ଦାସ ସେହୁ ପାଦବେନି ଧରି। ଏବେ ଦେଖିଲେ ଶିଶୁ ବିଷ୍ଣୁ ଦାସ ଗଲେ ଏବଂ ବିଷ୍ଣୁ ଦାସ ଗଲେ। ତାପରେ ଦେଖିବା, ନୀଳାଚଳପତି ପଦ ପଙ୍କଜ ଚରଣ ଶିଶୁ ବିଷ୍ଣୁ ଦାସ ଅନବରତେ ଶରଣ। ଅନେକ ପଦ ଦେଖିବା। ଆସ ସମ୍ପୂର୍ଣ୍ଣ ନାମ ବାଷ୍ପଗଦ, ଏଟି ରସିକ ଜନ ମହାନନ୍ଦ। ଦୀନବନ୍ଧୁ ବେନି ପଦ୍ମଚରଣ, ଦୀନ ବିଷ୍ଣୁ ଦାସ ପଶେ ଶରଣ। ତ କ'ଣ ଦେଖିଲେ? ବିଷ୍ଣୁ ଦାସ, ଶିଶୁ ବିଷ୍ଣୁ ଦାସ, ଘନ ବିଷ୍ଣୁ ଦାସ, ଏହିପରି ରୂପରେ ସେ ପରିଚିତ। ଇଚ୍ଛାବତୀ ଏକ 12 ଛାନ୍ଦ ବିଶିଷ୍ଟ କାବ୍ୟ। ପ୍ରତ୍ୟେକ ଛାନ୍ଦର ଆଦ୍ୟରେ ରାଗ ଏବଂ ବାଣୀର ସଂକେତ ଆମେ ଆସ ଆଲୋଚନା କରିବା। ପ୍ରଥମ ଛାନ୍ଦ ମାଳବ ଗୌଡ଼ା। ମୁଣହି ଭିଆଇ ଜନ ଜନକ ରାୟବାଣୀ। ଦ୍ୱିତୀୟ ଛାନ୍ଦ ନଳିନୀ ଗୌଡ଼ା। ତୃତୀୟ ଛାନ୍ଦ ମାଳବ। ଚତୁର୍ଥ ଛାନ୍ଦ ଚିନ୍ତା ଦେଶାକ୍ଷ। ପଞ୍ଚମ ଛାନ୍ଦ ମଙ୍ଗଳ ଧନଶ୍ରୀ। ଷଷ୍ଠ ଛାନ୍ଦ ମଙ୍ଗଳ ବରାଡ଼ି। ସପ୍ତମ ଛାନ୍ଦ ଗୁଜରୀ। ଅଷ୍ଟମ ଛାନ୍ଦ କେଦାର। ନବମ ଛାନ୍ଦ ବରାଡ଼ି। ଦଶମ ଛାନ୍ଦ ଗୁଜରୀ। ଏକାଦଶ ଛାନ୍ଦ ଚୋଖୀ। ଦ୍ୱାଦଶ ଛାନ୍ଦ କେଦାର। କବି ବିଷ୍ଣୁଦାସଙ୍କ ବିରହ ତରଙ୍ଗ ଅନ୍ୟତମ ରଚନା ଅଟେ। ଏହା ଏକ 5 ଛନ୍ଦ ବିଶିଷ୍ଟ କାବ୍ୟ ଅଟେ। ଏହି କ୍ଷୁଦ୍ର କାବ୍ୟଟି 1904 ସାଲରେ କଟକର ସହଯୋଗ ସମିତି ଦ୍ୱାରା ପ୍ରକାଶ ପାଇଥିଲା। ଏହା ଏଡୱାର୍ଡ ପ୍ରେସରେ ମୁଦ୍ରିତ ହୋଇଥିଲା। ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କର ତରାଇତ ବିରହ ଏକ ମନୋଜ୍ଞ ପରିପ୍ରକାଶ ହେଉଛି ଏହି କାବ୍ୟଟି। ଏହି କାବ୍ୟରେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଗୋପ ଓ ମଥୁରା ଲୀଳାର ମଧୁର ରସର ତରଙ୍ଗ ଦେଖିବାକୁ ମିଳେ। ଏହି କାବ୍ୟର ଛାନ୍ଦର ଭଣିତାରେ କବି ମଧ୍ୟ ନିଜକୁ ଶିଶୁ ବିଷ୍ଣୁଦାସ ନାମରେ ଅଭିହିତ କରିଛନ୍ତି। ଯେମିତିକି ପ୍ରଥମ ଛାନ୍ଦରେ କବି ଶିଶୁ ବିଷ୍ଣୁଦାସ ପଶେ ଶରଣ, ଚତୁର୍ଥ ଛାନ୍ଦରେ କହୁଛନ୍ତି ଶିଶୁ ବିଷ୍ଣୁ ଦାସ ଭରସା କରିଛି କୃଷ୍ଣ ଚରଣେ ଆଶ୍ରୟ କରି। ଏହା ବ୍ୟତୀତ କବି ବିଷ୍ଣୁ ଦାସ ଅନେକ ଗୁଡ଼ିଏ ଚଉତିଶା ରଚନା କରି ଓଡ଼ିଆ ଚଉତିଶା ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ଚଉତିଶା ଗୁଡ଼ିକ ହେଉଛି ଅନୁରାଗ ରତ୍ନାକର ଚଉତିଶା, ଚାଟୁଚନ୍ଦ୍ର ଚଉତିଶା, ପ୍ରବାସ ବାହୁଡ଼ା ଚଉତିଶା, ଚୋଖୀ ଚଉତିଶା, ନୟନ ଗୋଚର ଚଉତିଶା, ବର୍ଷା ଭାବନା ଚଉତିଶା, ମନ୍ଦାକିନୀ ଚଉତିଶା, ମଧୁପ ଚଉତିଶା, ରସରତ୍ନାକର ଚଉତିଶା ଇତ୍ୟାଦି। ଅନୁରାଗ ରତ୍ନାକର ଚଉତିଶାଟି ଚୋଖୀ ରାଗରେ ରଚିତ। ଏହାର ଭଣିତରେ କବି ବିଷ୍ଣୁ ଦାସ ଲେଖୁଛନ୍ତି, କ୍ଷରଇ ନୟନୁ ନୀର ଅନାଇ କାନ୍ତ ଲପନ ବନ୍ଦାପନ କରିବାକୁ ନପାରେ ବାଳା, କ୍ଷିତିରେ ମସ୍ତକ ଦେଇ ଫିଟାଲା ନିବିବସନ, ନାୟକ ଏ ଦେଖି ଭୁଜେ ଭିଡ଼ିଲା। କ୍ଷିତି ଶଯ୍ୟା ଉପରେ ବସି କ୍ଷକ୍ଷ ଦେ ନାନା କୌତୁକେ ବିଷ୍ଣୁ ଭାସି। କବିଙ୍କର ମଧୁପ ଚଉତିଶା କୌଶିକ ରାଗରେ ରଚିତ ଅଟେ। ଏହାର ଭଣିତାରେ କବି ବିଷ୍ଣୁ ଦାସ ଲେଖୁଛନ୍ତି, କ୍ଷମେ ସନ୍ତୋଷ କହି ମଧୁସୂଦନେ ସନ୍ତୋଷ ମନେ ଉଡ଼ିଗଲା, କ୍ଷମାନିଧି ପ୍ରାଣପ୍ରିୟା ପାଶେ ହୋଇ ପୁଞ୍ଜାୟମାନଙ୍କୁ ଛାଡ଼ିଲା। ମଧୁପ କ୍ଷିତି ମଣ୍ଡନୀ ପାଶ ଯାଇ ଛଛନ୍ଦ କରି ସମସ୍ତ ଜଣାଇଲା, ବିଷ୍ଣୁ ଦାସ ଗୀତେ ଭଣାଇ। କବି ବିଷ୍ଣୁ ଦାସ କାବ୍ୟ ଯୁଗରେ ଏକ ଅମଳିନ ପ୍ରତିଭା ଅଟନ୍ତି। ସଂସ୍କୃତ ସାହିତ୍ୟକୁ ଆଦର୍ଶ ରୂପେ ଗ୍ରହଣ କରି ସେ କାବ୍ୟ ରଚନା କରିଛନ୍ତି। ଏ ପରିପ୍ରେକ୍ଷୀରେ ଆଲୋଚକ ସୁରେନ୍ଦ୍ର ମହାନ୍ତି ଲେଖୁଛନ୍ତି, କବି ବିଷ୍ଣୁ ଦାସ ପୂର୍ବ ରଚିତ ଖାଣ୍ଟି ଓଡ଼ିଆ କାବ୍ୟଗୁଡ଼ିକୁ ନିଜର ଆଦର୍ଶ ରୂପେ ଗ୍ରହଣ ନ କରି ସଂସ୍କୃତ କାବ୍ୟ ସମୂହ, ବିଶେଷତଃ ଉତ୍କଳ ପଣ୍ଡିତ ସମାଜରେ ବିଶେଷ ଭାବରେ ଆଦୃତ ମହାକବି ଶ୍ରୀହର୍ଷ କୃତ ନୈଷଧୀୟ ଚରିତକୁ ଆଦର୍ଶ ରୂପେ ଗ୍ରହଣ କରି ଓଡ଼ିଆ କାବ୍ୟ ରଚନା ଶୈଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଥିଲେ। ଏହା ଅବଶ୍ୟ ଯୁକ୍ତିଯୁକ୍ତ। ତେବେ ମୋଟ ଉପରେ ତାଙ୍କ କାବ୍ୟକୃତିର ତତ୍ସମ ଶବ୍ଦର ଅଧିକ ପରିଲକ୍ଷିତ ହୁଏ। ପ୍ରେମଲୋଚନା କାବ୍ୟଟି କବି ବିଷ୍ଣୁ ଦାସଙ୍କର ସବୁଠାରୁ ଶ୍ରେଷ୍ଠ କୃତି। ନିଶ୍ଚିତ ଭାବରେ ଏହା ଗୋଟିଏ କାବ୍ୟ ରଚନା କରିଥିଲେ ମଧ୍ୟ ବିଷ୍ଣୁ ଦାସ ଯୁଗ ଯୁଗ ପାଇଁ ଚିରନ୍ତନତ୍ୱ ଲାଭ କରିଥାନ୍ତେ। ସୁତରାଂ ସୁରେନ୍ଦ୍ର ମହାନ୍ତି ଲେଖୁଛନ୍ତି, ବିଷ୍ଣୁ ଦାସ ଅନ୍ୟ କାବ୍ୟ ପ୍ରଣୟନ କରିଥାନ୍ତୁ ବା ନଥାନ୍ତୁ, କେବଳ ପ୍ରେମଲୋଚନା ହିଁ ତାଙ୍କୁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ଅମଳିନ ଓ ଅକ୍ଷୟ ପ୍ରତିଷ୍ଠା ପ୍ରଦାନ କରିଅଛି। ଦୀନକୃଷ୍ଣଙ୍କ ପର୍ଯ୍ୟନ୍ତ ଓଡ଼ିଆ କାବ୍ୟରେ ବିଷ୍ଣୁ ଦାସଙ୍କ କୃତିତ୍ୱ ଯଥାର୍ଥରେ ଅସପତ୍ନ ଓ ଅତୁଳନୀୟ ପ୍ରତିଷ୍ଠା ଦାବି କରେ। ଏଇଠି ରଖୁଛୁ ଆଲୋଚନାଟି। ଯଦି ଆପଣଙ୍କୁ ଆଲୋଚନାଟି ଭଲ ଲାଗିଥାଏ, କମେଣ୍ଟ କରିକି ନିହାତି ଜଣାଇବେ, ଲାଇକ୍ କରିବେ। ହଁ, ଯେଉଁମାନେ ଏସବୁ ପଢ଼ୁଛନ୍ତି ବା ଯେଉଁମାନେ ଏଥିପାଇଁ ପ୍ରିପେୟାର କରୁଛନ୍ତି, ଯାହାକୁ ଏ ବିଷୟରେ ଜାଣିବାକୁ ଅଛି, ଆଶା କରୁଛି ଆପଣ ତାଙ୍କୁ ସେୟାର କରିବେ। ସେମାନେ ମଧ୍ୟ ଜାଣିବା ଦରକାର। ଠିକ୍ ଅଛି, ବର୍ତ୍ତମାନଟି ଆଲୋଚନାଟି ଏଇଠି ରଖୁଛୁ। ପରବର୍ତ୍ତୀ ଆଲୋଚନାରେ ଆମେ ଅନେକ ମଧ୍ୟଯୁଗୀୟ କବିଙ୍କ ବିଷୟ ନେଇକି ଆଣିବାକୁ ଚେଷ୍ଟା କରିବୁ।